Olga! Olga sa phone! Yes, Amita! बताओ तो कहीं नहीं लाने वाले नहीं तमारा बता है हमें छोड़ने दे ऐसा बुरा लगा हमारा कैसे लगा ऐसा बुरा लगा नहीं कहा ମୁଁ କେବେ ବି ତମ ଶେଷ ଇଚ୍ଛା ପୂରଣ କରିପାରେ କାହିଁକି ନା ମୋ ପାଖରେ ସମୟ ବହୁତ କମ୍ ମୋତେ ବ୍ଲଡ୍ କ୍ୟାନ୍ସର ହେଇନାହିଁ ତତେ ଏତେ ବଡ଼ ରଙ୍ଗ ହେଇଗଲା ମୋତେ ଟିକେ ଜଣେଇ ପାରିଲନି ସେ ବୁଢ଼ାଟା ବସିଛି ତା ଆଗରୁ ତୁ ବାଟ କାଟିଦେବୁ ମୁଁ ନିର୍ବାଣକୁ ବିବାହ କରିବା ପାଇଁ ମଧ୍ୟ ହେଲେ ମୋତେ କିଛି ମିଳିନାହାନ୍ତି ମୁଁ କିଛି ପାଇବା ଆଶାରେ କିଛି ମୁଁ ନିର୍ବାଣକୁ ବିବାହ କରିବି ଆପଣ କମ୍ପ୍ଲେନ୍ କରିବେନି ଅନେହା ବାବା ଆମ ବାହାଘର ହବନି ବାବା ବାପା ଡୋଲାରେ ଆମ ବାହାଘର ହବ ବାଜା ବାଜିବ ବାଣ ଫୁଟିବ ମହୁରୀ ବାଜିବ Bye.